ଅପରାଧୀଙ୍କ କବଳରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବଢ଼ିଛି ଅପରାଧ। ଅପରାଧ ସହ ବଢ଼ିଛି ଅପରାଧିକ ମାମଲା। ଡକାୟତି ଘଟଣାରେ ସର୍ବାଧିକ 65% ବୃଦ୍ଧି। ଚୋରି ଓ ସିନ୍ଧି ଚୋରିର ଅଧିକାଂଶ ମାମଲାରେ ପୋଲିସର ହାତ ଖାଲି। ରବିବାର ପ୍ରକାଶ ପାଇଛି 2019 କମିଶନରେଟ୍ ପୋଲିସର ବାର୍ଷିକ ରିପୋର୍ଟ। କମିଶନରେଟ୍ ପୋଲିସର ସଦ୍ୟ ବାର୍ଷିକ ରିପୋର୍ଟ ଅନୁସାରେ 2019 13,568 ମାମଲା ଦାୟର ହୋଇଛି। ଏଥିମଧ୍ୟରୁ 10,778 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି, ଯେଉଁଥିରେ 9,860 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 2019 ବାର୍ଷିକ ରିପୋର୍ଟ କାର୍ଡ ଅନୁସାରେ ହତ୍ୟା ଓ ଡକାୟତି ମାମଲାରେ କମିଶନରେଟ୍ ପୋଲିସକୁ 85%ରୁ ଉର୍ଦ୍ଧ୍ୱ କେସ୍ରେ ସଫଳତା ମିଳିଛି। ଚୋରି ନେଇ 2019 ଟ୍ୱିନ୍ ସିଟିରେ 2,548 ଅଭିଯୋଗ ହୋଇଥିବା ବେଳେ ଏଥିରୁ କେବଳ 37.83% ମାମଲାରେ ପୋଲିସକୁ ସଫଳତା ମିଳିଛି। କହିବାକୁ ଗଲେ ରାଜଧାନୀରେ ଚୋରି ଘଟଣାରେ ରୋକ ଲଗାଇବାରେ ଏକ ପ୍ରକାର ବିଫଳ କମିଶନରେଟ୍ ପୋଲିସ। ଚୋରି ଓ ସିନ୍ଧି ଚୋରି ମାମଲାଗୁଡ଼ିକରେ ଅପରାଧୀଙ୍କ ଟେର୍ ପାଉନି ପୋଲିସ, ଏପରିକି ଚୋରି ସାମଗ୍ରୀଗୁଡ଼ିକୁ ଠାବ କରିବାରେ ମଧ୍ୟ ପୋଲିସକୁ ସଫଳତା ମିଳିପାରିନି। ସେହିପରି 2019 ଗୋଟିଏ ବର୍ଷରେ ଡକାୟତି ଘଟଣାରେ 65% ବୃଦ୍ଧି ପାଇଥିବା ବେଳେ ସିନ୍ଧି ଚୋରି ଓ ଚୋରି ଯଥାକ୍ରମେ 15% ଓ 6.45% ବୃଦ୍ଧି ପାଇଛି। ସେପଟେ ବଳାତ୍କାର ଅଭିଯୋଗରେ 13% ବୃଦ୍ଧି ପାଇଥିଲେ ମଧ୍ୟ 99%ରୁ ଅଧିକ ମାମଲାରେ ପୋଲିସକୁ ସଫଳତା ମିଳିଛି। ସେହିପରି 942 ଦୁର୍ଘଟଣା ଜନିତ ମାମଲା ରୁଜୁ ହୋଇଥିବା କମିଶନରେଟ୍ ପୋଲିସର 2019 ବାର୍ଷିକ ରିପୋର୍ଟରେ କୁହାଯାଉଛି। ପ୍ରତିବର୍ଷ ମାର୍ଚ୍ଚ ମାସରେ କମିଶନରେଟ୍ ପୋଲିସ ପକ୍ଷରୁ ଗତବର୍ଷର ବାର୍ଷିକ ବିବରଣୀ ଦିଆଯାଇଥାଏ। ଚଳିତ ବର୍ଷ କରୋନା ଯୋଗୁଁ 5 ମାସ ବିଳମ୍ବରେ ଏହି ରିପୋର୍ଟ ପ୍ରକାଶ ପାଇଛି, କିନ୍ତୁ ଏହାରି ଭିତରେ ଟ୍ୱିନ୍ ସିଟିରେ ବଢ଼ୁଥିବା ଡକାୟତି ଓ ଚୋରି କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇଥିବା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।